ଦେଖୁଥିଲି ଜନ୍ମଦିନ ଆମର ବର୍ତ୍ତମାନ ବେଲୁନ ବନ୍ଧା ଚାଲିଛି। ପୁତୁରା ସେମାନେ ଦେଖୁଥିବେ ଏଇ ଯୋଉ ଗେଟ୍ ଦେଖାଯାଉଛି, ଗେଟ୍ରେ ଆମେ ବର୍ତ୍ତମାନ ବେଲୁନ ବଳ କରି ବାନ୍ଧିବୁ। ମୁଁ ଗୋଟେ ବେଲୁନ ଫୁଙ୍କିକି ଦେଇଛି, ଏମାନେ ଧରିଛନ୍ତି। ଆପଣମାନେ ଦେଖିପାରୁଥିବେ ନିଶ୍ଚୟ ଭାବରେ ଆମର ଆସିଥିଲୁ ଝିଅର ଜନ୍ମଦିନ ଆଜି ଫାଟି ଯାଇଛି ଫୁଙ୍କିଲା ଭିତରେ। ଡେକୋରେସନ ସଜା ହେଇଛି ଏବଂ ଦେଖୁଥିବେ ଆମେ ବର୍ତ୍ତମାନ ବେଲୁନ ବାନ୍ଧୁଛୁ। ସାଇଡରେ ମୁଁ ଦେଖାଉଛି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବେ ନିଶ୍ଚିତ ଭାବରେ। ଆମ ରାଜା ଭାଇଙ୍କ ଡେକୋରେସନ ଯଦି ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ନମ୍ବର ବି ଦେଇଦେବି, ଆପଣ କଲ୍ କରିପାରିବେ। ରାତିରେ ଆଉ ଲାଇନ ଯିବି ପାଇଁ ଦାଦା ନମସ୍କାର। ଦେଖୁଥିବେ ମୋର ଜଣେ ପହଞ୍ଚି ଯାଇଛି ଆମର ଯୋଉଠି ପାଲା ହଉଛି। ପାଲା ହଉଛି, ଦେଖିବା କେମିତି ପାଲା ହଉଛି। ସୁମନହରା ଆଗ୍ରେଣ ସର୍ବଦେବନ ଧୂପର ପ୍ରତିଗୃହୀତା ଓ ଗଣନାରିଣୀ ଜପିକେ ଭାସ୍କର ଭିନମନର ଗତକ ମନ୍ତ୍ରବ ସୁବାସ୍ତ ଧୂପ ସାଧୁ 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 ପଦି ପାଠେ ପ୍ରତି ଆତ୍ମା ଦେଖୁଥିବେ ବର୍ତ୍ତମାନ ଆମର ଚାଲିଛି ପୂଜା। ସୋମପ୍ରକାଶ ମହାଜ୍ୟୋତି ଭାଇ सर्वाय नंतर ज्योति दीकर प्रतिगृहीता गणे नारायण जंबिके भास्करता भिनमन नगद पंचदो सुभाष दीप धूपति व्यर्थ प्रति आचरण सुधा मंत्रहीना क्रियाहीना भक्तिहीना सुरेश्वर जगदामया देव परिपूर्ण तद नमस्कार करंतु देखा जाऊनी आधो तुम बसरे पिला
Happy birthday. केक बड़ पकाने आई के बड़ पकाने साड़ी ये उड़े आगिला उड़े गैस लगे याद ना गाछ टे सेतु टाइम लगे ये दी थर तीन थर कहले कि मना सब आड़े बाहर जीव तो कैमरा